ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୋ ଜେଜେମାର ଶ୍ରାଦ୍ଧ ଆଉ ଶ୍ରାଦ୍ଧର କିଛି ଭ୍ଲଗ୍, କିଛି ସୁଟିଂ କରି ନେଇଥିଲି, ଦେଖାଉଛି। ଭାତ ହେଇସାରିଛି ଆଉ ଏବେ ହେଉଛି ଡାଲମା। ଏସବୁ ଭୋଜିରେ ଖାଇବା ପାଇଁ ଲୋକମାନଙ୍କର। ଆଉ ଆମର ବାକି ପିଣ୍ଡ ଜିନିଷ ଯାହା ପିଣ୍ଡରେ ଲାଗିବ, ତା ସବୁ ଭିତରେ ତିଆରି ଚାଲିଛି। ଆଉ ଏବେ ଦେଖନ୍ତୁ, କଦଳୀ ପତ୍ର କଟା ହେଇକି ଆସିଲାଣି। ଆଉ ଶ୍ରାଦ୍ଧରେ ତ କଦଳୀ ପତ୍ର ନିହାତି ଜରୁରୀ। ଆଉ ଇଏ ହେଲା ପିଣ୍ଡ ଭାତ ଆଉ ଡାଲି ଆଉ ଯାହା ସବୁ ଦରକାର ପିଣ୍ଡରେ ଲାଗିବ। ଏଇଟା ହେଲା ମୁଗ ଡାଲି। ଆଉ ଏସବୁ ଭିତରେ ଆମ ଘର ଲୋକମାନେ ହିଁ ରାନ୍ଧନ୍ତି। ଏମିତିକି ଆମ ଶ୍ରାଦ୍ଧରେ ଆମ ବନ୍ଧୁବାନ୍ଧବ ବି ଆମ ପିଣ୍ଡ ଜିନିଷ କେବେ ବି ଛୁଅନ୍ତିନି। ଆଉ ଆପଣମାନଙ୍କ ଘରେ କେମିତି କ'ଣ ଜଣେଇବେ। ହେଲା ଶାଗ ଭଜା, ଖଟା, ଏସବୁ ଶ୍ରାଦ୍ଧରେ ଲାଗିବ। କ୍ଷୀରି ଏସବୁ ଭିତରେ ତିଆରି ହେଇଛି। ଆଉ ଆମ ଶାଶୁ ଘରେ ତ ବହୁତ ଜିନିଷ ଲାଗେ। ଆଉ ଯେଉଁ ଲାଗେ ମଞ୍ଜା ତରକାରୀ ଗୋଟେ ଲାଗେ ଆଉ କେତେ କ'ଣ ଲାଗେ। ଏଇଟା ବାପ ଘରର, ବାପଘର ନିୟମ ଅଲଗା, ଶାଶୁଘର ନିୟମ ଅଲଗା। ଏବେ ଦେଖନ୍ତୁ, ଶ୍ରାଦ୍ଧ ଆଉ ଶ୍ରାଦ୍ଧ ଚାଲିଛି ଏବେ। ଆଉ ଯିଏ ଶ୍ରାଦ୍ଧ ଦେଉଛନ୍ତି, ସେ ହେଲେ ମୋ କକା। ଆଉ ଯିଏ ମନ୍ତ୍ର ପାଠ କରୁଛନ୍ତି, ସେ ହେଉଛନ୍ତି ଆମ କୂଅ ପୁରୋହିତ, ସେ ବି କକେଇ ହେବେ। ଆଉ ଆମ ବ୍ରାହ୍ମଣ ଘରର ଶ୍ରାଦ୍ଧ ଏମିତି। ଆଉ ସମସ୍ତଙ୍କ ଘରେ ଶ୍ରାଦ୍ଧ ଅଲଗା ଅଲଗା ଥାଏ। କାହାର କଞ୍ଚା ଶ୍ରାଦ୍ଧ ଦିଆ ହୁଏ, କାହାର ପିଣ୍ଡ ଶ୍ରାଦ୍ଧ ଦିଆ ହୁଏ। ଆଉ ଆମର ଏମିତି। ଏଇଟା ହେଲା ମୋ ଜେଜେମାଙ୍କ ଶ୍ରାଦ୍ଧ। ଇଏ ହେଲା ଆମ ଠାକୁର ଘର। ଆଉ ଏବେ ଶ୍ରାଦ୍ଧ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ମନ୍ତ୍ର ପାଠ କରୁଛନ୍ତି ଆମ ପୂଜକ। ଶ୍ରାଦ୍ଧ ଦେବା ନିହାତି ଜରୁରୀ। ଯେଉଁମାନେ କି ଅସ୍ଥି ବିସର୍ଜନ କରି ଆସୁଛନ୍ତି, ସେମାନଙ୍କ ଦିନ ଶ୍ରାଦ୍ଧ ଦେବା ନିହାତି ଜରୁରୀ। ଶ୍ରାଦ୍ଧ କେବେ ବି ବନ୍ଦ କରନ୍ତୁ ନାହିଁ। ଆଉ ଇଏ ହେଲା ସନ୍ଧ୍ୟାବେଳର କିଛି ଗ୍ରୋସରୀ ଆଇଟମ୍ ଆଣିବା ପାଇଁ ଯାଇଥିଲି। ଆଉ ଦେଖନ୍ତୁ, ଏଠି ସୁପର ମାର୍କେଟରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ଇଏ ମୋ ଘରର ପୁରା ପାଖରେ। ଆଉ ଏଠି ସବୁ ଜିନିଷରେ ବହୁତ କମ୍ ରେଟ୍ ପାଇବେ ସବୁ ଜିନିଷରେ। ଆଉ ଏଠୁ ସମସ୍ତେ ସବୁ ଜିନିଷ ପାଇପାରିବେ ଏକା ସାଙ୍ଗରେ। ଆପଣଙ୍କୁ ବେଶୀ ଦୋକାନ ବୁଲିବା ପାଇଁ ପଡ଼ିବନି। ଆଉ ରେଟ୍ ବି ବହୁତ କମ୍। ଆଉ ଏମାନଙ୍କର ସବୁ ବିହେଭିଅର୍ ବହୁତ ବଢ଼ିଆ। ଆଉ ଏଠି ହୋମ୍ ଡେଲିଭରି ବି ହେଉଛି। ଆଉ ଆପଣମାନେ ଚାହିଁଲେ ଏଠୁ ନେଇପାରିବେ। ଆପଣମାନେ ଭାବିବେନି ମୁଁ ଏଇଟା ପ୍ରମୋଟ୍ କରୁଛି ବୋଲି। ହେଲେ ମୋତେ ଯେଉଁଟା ଭଲ, ମୁଁ ସେଇଟା ମୋ ଲୋକମାନଙ୍କ, ଅଡ଼ିଏନ୍ସମାନଙ୍କୁ ଜଣେଇଲି। ଏଇଟା ସବୁ ପ୍ରକାର ବିୟୁଟି ପ୍ରଡ଼କ୍ଟ ଏଠି ମିଳିବ ଆଉ ବହୁତ କମ୍ ରେଟ୍ରେ ବି ମିଳିବ। ଆପଣ ଥରେ ଆସି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ସବୁ ଫ୍ଲେଭର୍ର ଅଛି। ଆଉ ଏଗୁଡ଼ା ସବୁ ସବୁ ଫେସ୍ ୱାଶ୍ ଆଉ ଏସବୁ ଫେସ୍ ପ୍ୟାକ୍ ଆଉ ସବୁ ପ୍ରକାର ଫେସିଆଲ୍ର ସବୁ ଆଇଟମ୍ ଏଠି ମିଳୁଛି। ମୁଁ ଏଇଠୁ ଆଣେ। ଆଉ ସନ୍ଧ୍ୟାବେଳେ ଯେଉଁ ଜିନିଷ ସବୁ ଆଣିଛି, ତାକୁ ସାଇଜ୍ କରି ରଖିବା ହେଲା ବଡ଼ କାମ, କେଉଁ ଡବାରେ କ'ଣ ରହିବ। ଆଉ ବାକି ତ ଭ୍ଲଗ୍ଟି ଏମିତି ଥିଲା। ଆଉ ଆପଣ କେମିତି କ'ଣ କରନ୍ତି ମ୍ୟାନେଜ୍, କମେଣ୍ଟରେ ଜଣେଇବେ। ଆଉ ନୂଆ ନୂଆ ଭିଡ଼ିଓ ପାଇଁ ତଳେ କମେଣ୍ଟ କରନ୍ତୁ। ଆଉ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।